ସୂଚନା ମୁତାବକ ଅଞ୍ଜିରା ମୌଜାର ଖାତା ନମ୍ବର 1728 ର ପ୍ଲଟ ନମ୍ବର 6368 6344 6336 6316 6345 6333 ଏବଂ 6317ର ପ୍ଲଟ ଜଙ୍ଗଲ କିସ ହୋଇଥିବା ବେଳେ ଏହା କିପରି କୋକ୍ ପ୍ଲାଣ୍ଟ ପାଇଁ ଅନୁମତି ମିଳିଲା ଏହା ପଛରେ ହୋଇଥିବା ଅନିୟମିତତା ସଫା ପରିଲକ୍ଷିତ ହେଉଛି। ଏବେ ଏହି ପ୍ଲାଣ୍ଟ ଉପରେ ଜଙ୍ଗଲ ବିଭାଗ, ପ୍ରଦୂଷଣ ବିଭାଗ, ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଯାଜପୁରରୁ ଜିଲ୍ଲା ପ୍ରତିନିଧି ପ୍ରଭାତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଫୋର ଓଡ଼ିଶା।